এটা কোণ হব? প্রথমে এটা নাক ফুল তাড়ি হব। এটা নাক ফুল লাগিব। আচ্ছা আচ্ছা। আর এটা তম্বারে তৈরি হব। এটা করে দেখুন। মানে এটা ଗୋଟେ ବହୁତ ପୁରୁଣା କାମ। ଆଜିକାଲି ଗୋଟେ କାମ ହଉନି। ମାନେ ତିଆରି ହାତ ଆଗରୁ ପୁରୁଣା ଲୋକମାନେ ତିଆରି କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ କାମ ଆଉ ସବୁ କିଣା ଆସୁଛି, ଯେଉଁଟାକି ମାନେ ରେଡ଼ିମେଡ୍। ଦେଖନ୍ତୁ ଆମର ଭାଇ ଆମର ବାଡ଼ାବଡ଼ି ଚଲେଇଛନ୍ତି ଗୋଟେ ତମ୍ବା ତାରକୁ, ଯେଉଁଟାକି ଆମର ନାକ ଫୁଲ ତାଳି ଗୋଟିଏ ହେବ, ଯେଉଁଟା ଲେଡ଼ିଜ୍ ମାନେ ନାକରେ ପିନ୍ଧନ୍ତି। ବହୁତ କସରତ ମେହନତ କାମ ଇଏ। ଦାମ୍ ଭାଇ 5 ଟଙ୍କା। ଦାମ୍ କିନ୍ତୁ 5 ଟଙ୍କା, କିନ୍ତୁ ମେହନତ 100 ଟଙ୍କା ପାଖାପାଖିର। এটা পুষ বালা তাଳି না চুড়ি বালা হব? পুষ বালা তাଳି। চুড়ি বালাটা ইজি হব। চুড়ি বালাটা মানে কিছু নাই, খালি চুড়ি আমি থুয়া আছে, আনবে লগাইবে নেকি পড়ে। ये खसा खसी सिस्टम ଖସିବାର ପରେ ଦୋକାନ ଆସିବ ପଡ଼ିବ। ଖସିବନି ନା ପଶୁଟା ଆପଣ ଗଡ଼ବଡ଼ି ହେଇଛି ତାଳିଟେ। ଯେଉଁଟାକି ସହଜେ ଖସିବନି। ସେଟା ଗୋଟେ ୱାସର ଭଳିଆ ଗୋଟେ ଗିନା ୱାସରଟେ ଲାଗିବ, ସେଇଟା ଦେଖିକି କେମିତି ଆଡ଼େ ସେଇଟା ତିଆରି ତିଆରି ଏଇଟା ତିଆରି ତମ୍ବାର ଇଏ ତିଆରି ସବୁ ମରାମତି କାମ। ଏଟା ବି ଦେଖିବା ଆମେ କେମିତି ତିଆରି ହେଉଛି। ତାର ଗୋଟେ ଡାଇସ୍ ଥିବ। ନାଇଁ ହାତ ଓନ୍ଲି ହ୍ୟାଣ୍ଡମେଡ୍। ହ୍ୟାଣ୍ଡମେଡ୍ କାରିଗର ଟୁଟୁ ଭାଇ ଆମର ଦେଖନ୍ତୁ। এটা ବହୁତ ଛୋଟିଆ ନା, ତାକୁ ଧରିବାକୁ ପଡ଼ିବ ପୁରା ହାତରେ। ସମୟ ଲାଗିବ। এটা ଆମର ୱାସର ଭଳିଆ ଗୋଟେ ଜିନିଷ ଦେଖନ୍ତୁ। ଏଇଟା ହଲେଇଲେ ଦେଖିବ କି? ଦେଖନ୍ତୁ ଏଇ ପଟା ଉପରେ ଗୋଟେ ଅଛି, ଏ ଗୋଟିଏ ପଟା ଯେଉଁଟାକି ପୋଡ଼ିବନି। ଏଇଟା ଆଜବେଷ୍ଟର ସିଟ୍। ଏଇଟା ମାର୍ବଲ ଉପରେ ଗୋଟେ ଘଷା ଘଷି କରିକି କ'ଣ ଗୋଟେ ଦେଉଛି। ଆଜବେଷ୍ଟର ସିଟ୍। ଆଜବେଷ୍ଟର ସିଟ୍ ଗୋଟେ ଦିଆହେଉଛି, ଯେଉଁଟା ଆମର ତମ୍ବାକୁ ଧରିବା ଲାଗି। ସେଠି କାଠିଟି ଆମର ତମ୍ବା କାଠିଟି ଆମର ୱାସର ଉପରେ ଲଗା ହେବ। ନଳିଟି ପାଟିରେ ଫୁଙ୍କିବାକୁ ପଡ଼ୁଛି ନା? ମେସିନ୍ ତ ଆଜିକାଲି ବାହାରିଲାଣି। ମେସିନ୍ ଅଧିକ ତାତି ଯାଉଥିବ। ନାଇଁ ମେସିନ୍ଟା ଆମର ପ୍ରାକ୍ଟିସ୍ ନାହିଁ। ଆଚ୍ଛା ଆଚ୍ଛା। ଏଇଟା ପୁଣି ଘଷିବାକୁ ପଡ଼ିବ ନା? ହୋଲ୍ ସାଇଜ୍ରେ। ଆଚ୍ଛା। ଏଇଟା ବର୍ତ୍ତମାନ ଆମର ଘଷା ହେଉଛି ନାକ ଫୁଲ ତାଳି। ବର୍ତ୍ତମାନ ମାନେ ତିଆରି ହୋଇଯାଇଛି, ଯେଉଁଟାକି ବର୍ତ୍ତମାନ ଏଠି ପୁସ୍ କରାଯିବ। ଲକ୍ ସିଷ୍ଟମ୍ ଓଭର ସାଇଜ୍ ହେଇଗଲା, ତାକୁ ପୁଣି ଘଷିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ନ ହେଇଛି ତାର ହୋଲ୍ ହିସାବରେ କରିବାକୁ ପଡ଼ିବ। ଟିକେ ଲମ୍ବା ହେଉଛି ତାକୁ କାଟିବାକୁ ପଡ଼ିବ। ଲମ୍ବା ଅଧିକ ହେଇଗଲା। ଡାଇସ୍ ଫାଇସ୍ ନାହିଁ କି ତାକୁ ଥୋଇକି ଘଷିବା ଲାଗି? ଆଗୁଆ ହାତରେ ଦିଆଥିଲା, ଏବେ ତାକୁ ଏମିତି କରାଯାଉଛି। ରେଡ଼ି ହେଇଗଲା ବୋଧେ?
ଶୁଣନ୍ତୁ ବର୍ତ୍ତମାନ କରିବି ହେଇଗଲା ଖାପ ସବୁତେ ହେଇଗଲା ରେଡ଼ି ବର୍ତ୍ତମାନ କଷ୍ଟମରକୁ ଡେଲିଭରି ଦେବା ହଁ ରେଡ଼ି ଭାଇ ଦେଖ ଏଇଟା କଷ୍ଟମର ବସି ବର୍ତ୍ତମାନ ଆପଣ ତାଙ୍କୁ ଦେବେ ଏଇଟା ଆପଣ ଦେବେ ନାକ ଏଇଟା ମୁଁ ଆପଣଙ୍କୁ କ୍ଲିୟର ଦେଇନି ଜଷ୍ଟ ଖୋଲିବେ ଆଉ ନାକରେ ଲଗାଇବେ ଗାଡ଼ିରେ ଛିଟିବେ ଆଗୁଆ ତାକୁ କହିବେ ନା ଓକେ ହଁ ଦେଖନ୍ତୁ ବର୍ତ୍ତମାନ ଆମର ତାଳି ହେଇଗଲା ହେଲା ଆପଣ ଦେବେ ଦେବେ ତାଳିଟା ମୁଁ ଅଧା ପୁସ୍ କରିଛି ଆପଣ ଆଗକୁ ତ ଲଗେଇବେ ନାକରୁ ଖୋଲିବେ ଡାଇରେକ୍ଟ ଲଗେଇକି ଆଉ ପୁସ୍ କରିବେ ଆଉ ଖୋଲିବେ ହେଲା ନିଅନ୍ତୁ ଏଇଟା ପୁସ୍ କରିକି ଚିପି ଦେଲା ପରେ ଲକ୍ ହେଇଯିବ ଦାମ ମାତ୍ର ଆପଣଙ୍କର 5 ଟଙ୍କା ବହୁତ ଖୁସି ଆଜ୍ଞା ଦେଖନ୍ତୁ ଯଦି କ'ଣ ଅସୁବିଧା ମୁଁ ଜିନିଷଟା ମାନେ କାମରେ ଲାଗିନଥାନ୍ତା ହୁଏତ ଆପଣଙ୍କ କାମରେ ଆପଣ ଅଛନ୍ତି ବୋଲି କାମରେ ଲାଗିଲା ଯାହା ହଉ କାମଟା ବି ଆମେ ଦେଖିପାରୁଥିଲେ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆସୁଛୁ ଆଜ୍ଞା ଆଜ୍ଞା